ନୟାଗଡ଼ରେ ଯେଉଁଭଳି ଭାବରେ ଟିକେଟ୍ ମାମଲାକୁ ନେଇକି ଯେଉଁଭଳି ଭାବରେ ବେପାରୀଙ୍କୁ ଟିକେଟ୍ ବିକ୍ରି କରାଗଲା ବିଜୁ ଜନତା ଦଳର, ଆପଣମାନେ ଦେଖିପାରିବେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଗୋଟିଏ ଗୋଟିଏ ବେପାରୀ ତାଙ୍କୁ ମାନ୍ୟବର ମନ୍ତ୍ରୀ ପଇସା ନେଇକି ଟିକେଟ୍ ବିକିଲେ। ଏ ବିଜୁ ଜନତା ଦଳ ନୟାଗଡ଼ରେ ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ ବଦନାମ ମନ୍ତ୍ରୀଙ୍କ ଯୋଗୁଁରୁ ସେ ଯୋଗୁଁରୁ ବିକୃଷ୍ଟ ମନୋଭାବ ଆସିଲା। ମୁଁ ଚିନ୍ତା କଲି ଯେ ବିଜୁ ଜନତା ଦଳ ଛାଡ଼ିକି 30 ବର୍ଷର ଯେଉଁ ସଂଗଠନ ଭିତରେ ଥିଲି ମୁଁ ବିଜୁ ଜନତା ଦଳ ଛାଡ଼ିଲି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଖୁସି ହେଇକି ଏଇ ଦଳରେ ଜଏନ୍ କଲି ଯେ ଲୋକ ସାଧାରଣ ଦୁଃଖ ନିଶ୍ଚିନ୍ତ ଭାବରେ ଲାଗିବ। ଯେତେବେଳେ କିଏ ନଥିଲେ ମାନ୍ୟବର ମନ୍ତ୍ରୀ ବି ନଥିଲେ, ଆମେମାନେ ଗଢ଼ିଥିଲୁ ବିଜୁ ଜନତା ଦଳକୁ ଯେତେବେଳେ କଂଗ୍ରେସର ଗଡ଼ ଥିଲା। ଆଜି ଯେତେବେଳେ ଦେଖିଲୁ ସେ ଦଳରେ ଏଭଳି ଭାବରେ ବେପାରୀ ଦଳ ହୋଇଯାଇଛି, ସେ ଯୋଗୁଁରୁ ଏଇ ଦଳ ଛାଡ଼ିବାକୁ ବାଧ୍ୟ, ନହେଲେ ଜନସାଧାରଣମାନେ ଓଡ଼ିଶାରେ ମୁହଁ ଦେଖାଇ ପାରିବେନି, ନୟାଗଡ଼ିଆ କହିବାକୁ ବି ଡର ଲାଗିବ। ଯେଉଁଭଳି ଭାବରେ ଏଠି ଅତ୍ୟାଚାର ଅନ୍ୟାୟ ଏବଂ ବେପାର ହେଉଛି ପ୍ରତ୍ୟେକ କ୍ଷେତ୍ରରେ, ବିନା ପଇସାରେ କିଛି ହେଉନି। ଆପଣ ଇନ୍ଦିରା ଆବାସ ଦେଖିବେ, ପୂର୍ବରୁ କହୁଥିଲେ ଦଳର ସଭାପତି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବେ, ଲୋକ ପଇସା ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିନ୍ତୁ ତାଙ୍କ ପାଖକୁ ରିପେୟାର ପାଇଁ 3,000-5,000 ଟଙ୍କା ଯାଉଛି। ସେ ଟଙ୍କା କୁଆଡ଼େ ଗଲା? ମାନ୍ୟବର ମନ୍ତ୍ରୀ କ'ଣ ଜାଣିନାହାନ୍ତି? ମୋର ଯେଉଁ ପଞ୍ଚାୟତରେ ହୋମ୍ ପଞ୍ଚାୟତ ସିନ୍ଦୁରିଆରେ ଆପଣ ଗୋଟେ ଭାଇରାଲ୍ ବି ଦେବି, ଯେଉଁଟାରେ କି ସେମାନେ ଆଡମିଟ୍ କରିଛନ୍ତି ଯେ ଆମେ 30,000 ଟଙ୍କା ଲେଖା ଆଦାୟ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛୁ। ଏହାଠୁ ଲଜ୍ଜା କଥା କ'ଣ ଅଛି? ମାନ୍ୟବର ମନ୍ତ୍ରୀ ଯେଉଁଠି ରହୁଛନ୍ତି ତାଙ୍କ ଘର ପଛପଟେ, ମୁଁ 13 ନମ୍ବର ଜୋନ୍ରେ ବିଗତ ଦିନରେ ଜିଲ୍ଲା ପରିଷଦ ଥିଲି, ବହୁତ କାମ କରିଛି ଲୋକଙ୍କ ପାଇଁ। ଆଜି ଯଦି ରାସ୍ତାଘାଟ ଖଣ୍ଡିଏ କେଉଁଠି ହେଇଛି, ପ୍ରତ୍ୟେକ ଦିନ ବୁଲେ ସକାଳୁ ଉଠିଲେ ମୋ ଜୋନ୍ ଭିତରେ, ପ୍ରତ୍ୟେକ ଲୋକଙ୍କ ପାଖରେ ଅଛି, ପ୍ରତ୍ୟେକ ଅସୁବିଧା ସୁବିଧାରେ ଅଛି। ଆଜି ମୁଁ ନିଶ୍ଚିନ୍ତ ଭାବରେ ସର୍ବଦଳୀୟ ଭାବରେ ଲୋକ ମୋତେ ନିଶ୍ଚିନ୍ତ ଭାବରେ ଗୋଟେ ନଶ ଭଲ ଲୋକ ବୋଲି ତାକୁ ଭୋଟ୍ ଖଣ୍ଡିଏ ଦେବେ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ନୟାଗଡ଼ରେ ଉନ୍ନତି ହେଇଛି, ନୟାଗଡ଼ରେ ବିକାଶ ହେଇଛି, ନୟାଗଡ଼ରେ ଯେଉଁଭଳି ଦଳର ଆଗକୁ ଆଗକୁ ଭଲ ହେବ, ଯେଉଁଭଳି ପ୍ରାର୍ଥୀ ବାଛିକି ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି ଇରାନୀ ମ୍ୟାଡ଼ାମଙ୍କୁ ଯେ ଏଭଳି ସଂଗ୍ରାମୀ ନେତାମାନଙ୍କୁ ବାଛିକି ଆପଣ ଟିକେଟ୍ ଦେଲେ, ବିଜୁ ଜନତା ଦଳ ବାଛିକି ବେପାରୀମାନଙ୍କୁ ଟିକେଟ୍ ଦେଲା, ଏହାଠୁ ଲଜ୍ଜା। ସିଧା ସିଧାସଳଖ ନଶ ଗୋଟିଏ ଲଢ଼ୁଆ ଲୋକ, ମୋ ଜୀବନ ସାରା ମୁଁ ଲଢ଼ିଛି ଦୁର୍ନୀତିରେ, କୌଣସି ଦୁର୍ନୀତିରେ, କୌଣସି ଅତ୍ୟାଚାରରେ, କୌଣସି କାମରେ ମୁଁ ମୋ ଦେହରେ କଳଙ୍କ ନାହିଁ। ଯିଏ ମୋ ସାରା ଲଢ଼ିବେ ଏଠି ଲଢ଼ି ସିଧାସଳଖ ମନ୍ତ୍ରୀ ଏବଂ ନଶ ସାଙ୍ଗରେ ହେବ। ଯେଉଁଭଳି ପ୍ରାର୍ଥୀ ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ, ଯେଉଁମାନେ ନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବେ, ଜନସାଧାରଣଙ୍କ ଗରିବ ଲୋକଙ୍କ ଉଚିତ ବିଚାର କରି କାମ କରିବେ, ସେଇଭଳିଆ ପ୍ରାର୍ଥୀଙ୍କୁ ଆମେ ଶିକ୍ଷିତ ପ୍ରାର୍ଥୀଙ୍କୁ ଦେଇଛୁ। ଶାସନ ଦଳ ଟିକେଟ୍ ଆଜି ସୁଦ୍ଧା ଡିକ୍ଲେୟାର କରିପାରୁନି, ମାନେ ବିଜେପିକୁ ସେତିକି ତ ଭୟ କରୁଥିବା ତୁ ଆଜି ଯାଇ ଖାତା ଖୋଲି ଟିକେଟ୍ ଡିକ୍ଲେୟାର କରୁନି, ଆଉ ଜିତିବନି ବୋଲି କେମିତି ଆପଣ କହୁଛନ୍ତି? ପ୍ରସଙ୍ଗ ଆପଣ ଦେଖୁନାହାନ୍ତି, ଯିଏ ଆମର ଏଠିକା କୃଷି ମନ୍ତ୍ରୀ ଅଛନ୍ତି ସେ କ'ଣ କରିଛନ୍ତି ଆପଣମାନେ କୁହନ୍ତୁ? ଆଖୁ କଳ ବନ୍ଦ କରିଛନ୍ତି ତାଙ୍କର କେଉଁଠୁ, ଏଠି ଚାଷ ପାଇଁ କ'ଣ କରିଛନ୍ତି? ଗୋଟେ ଡାଲିର ପ୍ରଶିକ୍ଷଣ ଶିବିର ଥିଲା ତାକୁ ବନ୍ଦ କରିଛନ୍ତି, ଆଖୁର ପ୍ରଶିକ୍ଷଣ ଶିବିର ଥିଲା ବନ୍ଦ କରିଛନ୍ତି, ସବୁ ପ୍ରକାର ଦୁର୍ନୀତିଗ୍ରସ୍ତ ଏଇଠି ପାଇଖାନାରେ ଖାଇଛନ୍ତି, ପାଣିରେ ଖାଇଛନ୍ତି, ଖଣିରେ ଖାଇଛନ୍ତି, ରାସ୍ତାକୁ 10-10 ଥର କାମ କରି ପଇସା ନେଇଛନ୍ତି, କିଛିଟା କଣ୍ଟ୍ରାକ୍ଟର କେବଳ ଉନ୍ନତି କରିଛନ୍ତି ଏଇ ମାଟିରେ, ନୟାଗଡ଼ ମାଟି ପାଇଁ ସିଏ ଏତେ ବର୍ଷ ହେଲା କ'ଣ କରିଛନ୍ତି ଆପଣମାନେ ପଚାରନ୍ତୁ।